ପ୍ରଶ୍ନ, ସମ୍ଭୋଗ କରିବା ପୂର୍ବରୁ ଝିଅମାନେ ଲିଙ୍ଗକୁ ଚୁଷିଥାନ୍ତି କାହିଁକି? ସମ୍ଭୋଗ କରିବା ପୂର୍ବରୁ ଝିଅମାନେ ଲିଙ୍ଗକୁ ଚୁଷିଥାନ୍ତି କାହିଁକି? ଉତ୍ତରଟି ହେଲା ସମ୍ଭୋଗ ସମୟରେ ଅଧିକ ଯନ୍ତ୍ରଣା ନ ହେବା ପାଇଁ। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କ ଦୁଧର ମୁଣ୍ଡିକୁ ଜୋରରେ ଦଳିଲେ କ'ଣ ହୋଇଥାଏ? ଝିଅମାନଙ୍କ ଦୁଧର ମୁଣ୍ଡିକୁ ଜୋରରେ ଦଳିଲେ କ'ଣ ହୋଇଥାଏ? ଉତ୍ତରଟି ହେଲା ଝିଅମାନେ ଅଧିକ ଉତ୍ତେଜିତ ହୋଇଥାନ୍ତି। କେଉଁ ଫଳର ଜୁସ୍ ପିଇବା ଦ୍ୱାରା ପୁରୁଷର ବୀର୍ଯ୍ୟ ଅଧିକ ହୋଇଥାଏ? ଉତ୍ତରଟି ଅନାରସ ଫଳର ଜୁସ୍। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କର କେଉଁ ଜାଗାରେ ଜମାରୁ ବି ବାଳ ଆସିନଥାଏ? ଝିଅମାନଙ୍କର କେଉଁ ଜାଗାରେ ଜମାରୁ ବି ବାଳ ଆସିନଥାଏ? ଉତ୍ତରଟି ସ୍ତନ ଉପରେ। ନେକ୍ସଟ ପ୍ରଶ୍ନ, କେଉଁ ତେଲରେ ଦୁଧ ଉପରେ ସବୁଦିନ ମାଲିସ କଲେ ଦୁଧ ଟାଇଟ୍ ରୁହେ? କେଉଁ ତେଲ ଦୁଧ ଉପରେ ସବୁଦିନ ମାଲିସ କଲେ ଦୁଧ ଟାଇଟ୍ ରୁହେ? ଉତ୍ତରଟି ହେଲା ସୋରିଷ ତେଲ। ଖାଇବାର କେତେ ସମୟ ପରେ ସମ୍ଭୋଗ କରିବା ଉଚିତ? ଖାଇବାର କେତେ ସମୟ ପରେ ସମ୍ଭୋଗ କରିବା ଉଚିତ? ଉତ୍ତରଟି ହେଲା 1 ଘଣ୍ଟା ପରେ। ନେକ୍ସଟ ପ୍ରଶ୍ନ, ଛୁଆ ଜନ୍ମ ହେଲା ପରେ କେତେ ମାସ ପର୍ଯ୍ୟନ୍ତ ସମ୍ଭୋଗ ନ କରିବା ଉଚିତ? ଛୁଆ ଜନ୍ମ ହେଲା କେତେ ମାସ ପର୍ଯ୍ୟନ୍ତ ସମ୍ଭୋଗ ନ କରିବା ଉଚିତ? ଉତ୍ତରଟି କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ। ନେକ୍ସଟ ପ୍ରଶ୍ନ, ଝିଅମାନେ ପୁଅମାନଙ୍କର କେଉଁ ଜିନିଷକୁ ଦେଖିକି ସମ୍ଭୋଗ କରିବା ପାଇଁ ଚାହିଁଥାନ୍ତି? ଝିଅମାନେ ପୁଅମାନଙ୍କର କେଉଁ ଜିନିଷକୁ ଦେଖି ସମ୍ଭୋଗ କରିବା ପାଇଁ ଚାହିଁଥାନ୍ତି? ଉତ୍ତର ଶରୀର। ନେକ୍ସଟ ପ୍ରଶ୍ନ, ପତଳା ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ବହୁତ ଭଲ ଲାଗେ? ପତଳା ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ବହୁତ ଭଲ ଲାଗେ? ଉତ୍ତରଟି ହେଲା ଉପରେ ବସେଇକି।